ଆଦିତ୍ୟଙ୍କ ମୃତ୍ୟୁ କିପରି ହୋଇଥିଲା କି ଆଦିତ୍ୟ ନିଜେ ଆତ୍ମହତ୍ୟା କରିଥିଲେ ତାର କିଛି ପ୍ରମାଣପତ୍ର ଦାଖଲ କରାଯାଇନାହିଁ। କିନ୍ତୁ ଏବେ ମଧ୍ୟ ସେ ମାମଲାକୁ ଧୀରେ ଧୀରେ ଦବେଇବାରେ ଲାଗିଛନ୍ତି। କିଏ ଦବଉଛି, କାହିଁକି ଦବଉଛି, ତାହା ମଧ୍ୟରୁ କିଛି ସୁରାଗ ମିଳିନାହିଁ। ଜିଆର୍ପି ପରେ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର ହେଲା ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲା। ଏବେ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତନାଘନା ଜାରି ରଖିଛି। ମୃତ୍ୟୁ ଉପରୁ ରହସ୍ୟ ଉଠାଇବା ପାଇଁ ଲାଇ ଡିଟେକ୍ସନ୍ ଟେଷ୍ଟ କରିବ କ୍ରାଇମବ୍ରାଞ୍ଚ। ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ, ପିପୁଲ ଫର ସେବାର ଦୁଇ ସଦସ୍ୟ ବିକାଶ ଓ ପପୁ ଏବଂ ଅନ୍ୟ ଜଣଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ କରାଯିବ। ଆଗରୁ ଜିଆର୍ପି ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ, ପିପୁଲ ଫର ସେବାର ସଦସ୍ୟ ପପୁ ଓ ବିକାଶର ବୟନ ମଧ୍ୟ ରେକର୍ଡ କରିସାରିଛି। ଅପରପକ୍ଷରେ ଆଦିତ୍ୟଙ୍କ ପିତାମାତା କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି। ପୁଅର ମୃତ୍ୟୁକୁ ଦୁଇ ମାସ ପୂରିବାକୁ ବସିଥିବା ବେଳେ ଏଯାଏଁ ହତ୍ୟା କି ଆତ୍ମହତ୍ୟା ଉପରୁ ପରଦା ନ ଉଠିବାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଦୁବାଇରେ ରହୁଥିବା ଆଦିତ୍ୟଙ୍କ ବନ୍ଧୁ ତଥା ସାମାଜିକ କର୍ମୀ ରାକେଶ ଜେନା ଏ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି। ଆଦିତ୍ୟଙ୍କ ଷ୍ଟୋରୀ ଫଲୋ କରୁଥିଲୁ, ତ ଏପର୍ଯ୍ୟନ୍ତ ସିବିଆଇ ତଦନ୍ତ ହୋଇନି କି କିଛି ପୋଲିସ ମଧ୍ୟ ତା ଉପରେ ତଥ୍ୟ ଦେଇନାହାନ୍ତି। କଣ ରହୁଛି ପ୍ରତିକ୍ରିୟା, କିଛି ଦବାଇବାକୁ ଚେଷ୍ଟା କରାଯାଉଛି? ଚଲି ପଲ୍ଲବୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ କଲ୍ କଲେ। ଏ ବିଷୟରେ ମୁଁ ପଛରେ କିଛି ଦିନ ହବ କଣ୍ଟିନ୍ୟୁ ସୋସିଆଲ ମିଡିଆରେ ଆସି ନିଜ ଭଲ୍ୟୁମ୍ ଆବାଜ ଉଠାଉଛି, ବଟ୍ ରେସ୍ପନ୍ସ ଯୋଉଟା ମିଳୁଛି ଓଡ଼ିଶାର ସମସ୍ତଙ୍କ ସପୋର୍ଟ, ଥ୍ୟାଙ୍କ ୟୁ ସୋ ମଚ୍। ଆପଣ ବି ଏ ଜିନିଷରେ ଏବେ ଇଣ୍ଟରେଷ୍ଟ ନେଇଛନ୍ତି, ବଟ୍ ଏ ଯୋଉ କାମ କାର୍ଯ୍ୟକଳାପ ଜିଆର୍ପି ତାପରେ କ୍ରାଇମବ୍ରାଞ୍ଚ ଯୋଉ ହିସାବରେ କାମ କରୁଛନ୍ତି, ଏଟା ଆମ ଓଡ଼ିଶା ସରକାରର, ଆମର ସରକାରୀ ତନ୍ତ୍ରର କାର୍ଯ୍ୟଦକ୍ଷତା ଉପରେ ଗୋଟେ ବହୁତ ବଡ଼ କ୍ୱେଶ୍ଚିନ୍। ଆମକୁ କୌଣସି ମତେ ସିବିଆଇ ଇନକ୍ୱାରୀ ଦରକାର, ସେ ପାଇଁ ଯେ ଜରୁରତ ପଡ଼େ ଓଡ଼ିଶାର ଜନସାଧାରଣ ତା ରାସ୍ତା ଆଗକୁ ବାହାରି କରିବେ। ଓଡ଼ିଶାର ଯୋଉ ତଦନ୍ତକାରୀ ବିଭାଗ ତାଙ୍କ ଉପରେ ଓଡ଼ିଶାର ଜନସାଧାରଣଙ୍କର ଭରସା ନାହିଁ। ଓଡ଼ିଶାର ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ଯିଏ ଆଦିତ୍ୟକୁ ନ୍ୟାୟ ଦେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ମୋତେ କଣ୍ଟାକ୍ଟ କରନ୍ତୁ, ଆମ ଟିମ୍ ସହିତ ସେମାନେ କଣ୍ଟାକ୍ଟ କରୁଛନ୍ତି। ଆମେ ବହୁତ ଜଲ୍ଦି ଓଡ଼ିଶାର ସବୁ ଜିଲ୍ଲାରୁ ଶହ ଶହ ଜନସ୍ୱାର୍ଥ ମାମଲା ଆମେ ହାଇକୋର୍ଟରେ ଅପିଲ କରିବୁ। ଦେଶର ଅନ୍ୟତମ ଚର୍ଚ୍ଚିତ ହତ୍ୟା ଘଟଣା ସୁଶାନ୍ତ ସିଂ ରାଜପୁତଙ୍କ ପରି ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣାର ମଧ୍ୟ ସିବିଆଇ ତଦନ୍ତ ଦାବି କରିଛନ୍ତି। ଦେଖିବାକୁ ଆଦିତ୍ୟଙ୍କର ହତ୍ୟା କରାଯାଇଥିଲା ୟା ସେ ଆତ୍ମହତ୍ୟା କରିଥିଲେ, ଏ ଯୋଉ ରହସ୍ୟଟି ରହିଛି, ରହସ୍ୟର ପର୍ଦ୍ଦାଫାସ କେବେ ହଉଛି?